ଓଡ଼ିଶାର ଭୁବନ ଏକ ବୃହତ୍ତମ ଗ୍ରାମର ମାନ୍ୟତା ପାଇବା ସହ ମାଆ ଦୁର୍ଗାଙ୍କର ପୂଜା ସମୟରେ ବଳଦ ଯାତ୍ରା କରି ସମଗ୍ର ଦେଶରେ ଖ୍ୟାତି ଅର୍ଜନ କରିଛି। ଏବେ ଭୁବନ ଏକ ଛୋଟ ସହରର ମାନ୍ୟତା ପାଇଥିଲେ ବି ଏହାର ଅନନ୍ୟ ପରମ୍ପରା ବଳଦ ଯାତ୍ରା ଆଜି ସୁଦ୍ଧା ବିଧି ମୁତାବକ ଚାଲିଆସିଛି। ଥୋରିଆ ସମାଜ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ବିଶେଷତା ରହିଛି ଯେ ବାଣିଜ୍ୟିକ ଇତିହାସକୁ ମନେ ପକାଇବା। ଚଳିତ ବର୍ଷ ଭୁବନର ପ୍ରସିଦ୍ଧ ଦୁର୍ଗାପୂଜା ନିମନ୍ତେ ଭୁବନର ସମସ୍ତ ପୂଜା କମିଟି ମାଟି ଉଠାଇଛନ୍ତି। ପାରମ୍ପରିକ ଘଣ୍ଟବାଦ୍ୟର ତାଳେ ତାଳେ ରଗଡ଼ି ନାଳ ନିକଟରେ ପୂଜାପାଠ କରି ମାଟି ଉଠାଯାଇଥିଲା। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଶନିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଖବର ମୁତାବକ ରୂପାଣୀ ଦ୍ୱିପହର ପାଖାପାଖି 3ଟାରେ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନକୁ ଯାଇଥିଲେ ଏବଂ ଏହାପରେ ତାଙ୍କର ଇସ୍ତଫା ଦେବାର କଥା ଜଣାପଡ଼ିଥିଲା। ସମ୍ଭାବନା ଏହା କରାଯାଉଛି କି ରୂପାଣୀ ଅଚାନକ ହିଁ ଇସ୍ତଫା ଦେବାକୁ ନେଇ ମିଡିଆ ସାମ୍ନାରେ ନିଜର କଥା ରଖିବେ। ଗୁଜରାଟ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଅଛି ଏବଂ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପଦ ଛାଡ଼ିବାକୁ ଘୋଷଣା କରିଦେଇଛନ୍ତି। ରୂପାଣୀଙ୍କର ଇସ୍ତଫା ଗୁଜରାଟ ରାଜନୀତିଙ୍କୁ ସରଗମ କରିଦେଇଛି ଓ ତାଙ୍କର ଉତ୍ତରାଧିକାରୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ସତ୍ୟପାଠରେ ଦାଖଲ କରିଛନ୍ତି ନିଜର ସମ୍ପତ୍ତି ତାଲିକା। ସତ୍ୟପାଠରେ ନିଜ ସମ୍ପତ୍ତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସତ୍ୟପାଠ ଅନୁଯାୟୀ ତାଙ୍କ ପାଖରେ ନଗଦ 69,225 ରହିଛି। ସେପ୍ଟେମ୍ବର 30ରେ ହେବାକୁ ଥିବା ଭବାନୀପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ସେ ଏହି ସତ୍ୟପାଠ ଦାଖଲ କରିଛନ୍ତି। ତାଙ୍କର ଏକ ବ୍ୟାଙ୍କ ଆକାଉଣ୍ଟରେ 12,02,356 ଜମା ରହିଛି। ଏହା ସହିତ ମୋଟ ବ୍ୟାଙ୍କ ବାଲାନ୍ସ 13,53,356 ବୋଲି ଦର୍ଶାଯାଇଥିଲା। ଜାତୀୟ ସଞ୍ଚୟ ପ୍ରମାଣପତ୍ର ବାବଦରେ ମମତା ବାନାର୍ଜୀଙ୍କ ପାଖରେ 18,490 ରହିଛି। ଅପରପକ୍ଷରେ ଦିଦିଙ୍କ ପାଖରେ 9 ଗ୍ରାମ ଅଳଙ୍କାର ରହିଛି, ଯାହାର ବଜାରରେ ଦାମ 43,837 ହେବ ବୋଲି ସତ୍ୟପାଠରେ କୁହାଯାଇଛି। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ପାଖକୁ ଆସିଥିବା ଲିଖିତ ହତ୍ୟା ଧମକର ତଦନ୍ତ କରି ଉଚ୍ଚ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ରାଜ୍ୟ ସରକାର ପ୍ରତିବାଦ କରାଇଛି। ଆଜି ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ମାଧ୍ୟମରେ ଡିଜିପିଙ୍କୁ ଦାବିପତ୍ର ଦେଇଛି। ପ୍ରଦେଶ ଛାତ୍ର କଂଗ୍ରେସ ଉପସଭାପତି ଆଶିଷ ମାହୁନ୍ତ, ଛାତ୍ରନେତା ରଞ୍ଜିତ ଦାସ, ନବୀଲ ଅହମ୍ମଦ ଓ ରିଜିଆ ଖାଁ ଓ ଅନ୍ୟ ଛାତ୍ର କଂଗ୍ରେସ ଯୁବନେତାମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି। ଶନିବାର ସକାଳେ ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ହୋଇଥିବା ବର୍ଷାର ପରିମାଣ ବିଗତ 46 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ସଫତଗଞ୍ଜ ଅବଜରଭେଟ୍ରିରେ 1100 ମିଲିମିଟର ବର୍ଷା ରେକର୍ଡ କରିଛି, ଫଳରେ 2003ରେ 1050 ମିଲିମିଟର ବୃଷ୍ଟିପାତ ହୋଇ ଯେଉଁ ମୌସୁମୀ ବର୍ଷା ରେକର୍ଡ ସୃଷ୍ଟି ହୋଇଥିଲା ତାହା ଆଜି ଭାଙ୍ଗିଯାଇଛି। ମୌସୁମୀ ବାୟୁ ପ୍ରବାହ ଜନିତ ବର୍ଷକାଳ ଶେଷ ହୋଇନଥିଲେ ମଧ୍ୟ ଆଜି ଦିଲ୍ଲୀରେ ହୋଇଥିବା ବୃଷ୍ଟିପାତ 1975 ପରଠାରୁ ଏଯାବତ୍ ରେକର୍ଡ କରାଯାଇଥିବା ବୃଷ୍ଟିପାତଠାରୁ ସର୍ବାଧିକ ବୋଲି ଜଣାପଡ଼ିଛି। 1975 ଦିଲ୍ଲୀରେ 1150 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। ସେହିପରି 2010ରେ ମଧ୍ୟ ଦିଲ୍ଲୀରେ 1000 ମିଲିମିଟର ବୃଷ୍ଟିପାତ ହୋଇଥିବା ରେକର୍ଡ ହୋଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗସ୍ତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ପୋଲସରା ଅନ୍ତର୍ଗତ ହାତୀଗୋଡ଼, ବାଲସାହି, ଖଣ୍ଡରୁ, କଳମ୍ବ, ବୁଡ଼େଶୁଣୀ ଗ୍ରାମର ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ଗୃହ ଓ ଶକ୍ତି, ଶିଳ୍ପ, ଅଣୁ ଓ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗର ବିଭାଗୀୟ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ। ଆଫଗାନିସ୍ତାନରେ ଆମେରିକା ସମର୍ଥିତ ସରକାରର ପତନ ଘଟିଛି। ତାଲିବାନମାନେ ଶାସନର ମଙ୍ଗ ଧରିବାକୁ ଯାଉଛନ୍ତି, ଏନେଇ ପ୍ରସ୍ତୁତି ଚାଲିଛି। ତେବେ ଆମେରିକା ସମର୍ଥିତ ସରକାରର ପତନ ପରେ ଆଫଗାନିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିବା ପରିସ୍ଥିତିକୁ ଚାଲିଆସିଛି। କେବଳ ଅର୍ଥନୀତି ନୁହେଁ, ସାମାଜିକ ଶୃଙ୍ଖଳ ମଧ୍ୟ ପୂରାପୂରି ଖରାପ ହୋଇଯାଇଛି। ଆଫଗାନିସ୍ତାନ ଅର୍ଥନୀତିକୁ ତୁରନ୍ତ ସହାୟତା ଯୋଗାଇ ଦିଆ ନଗଲେ ଏଠାକାର କୋଟି କୋଟି ଲୋକ ଦାରିଦ୍ର୍ୟ ଏବଂ କ୍ଷୁଧା ମଧ୍ୟକୁ ଠେଲି ହୋଇଯିବେ। ଜାତିସଂଘର ସ୍ୱତନ୍ତ୍ର ପ୍ରତିନିଧି ଦେବରା ଲିୟନ୍ସ ଏଭଳି ସତର୍କବାଣୀ ଶୁଣାଇଛନ୍ତି। ତ୍ରିପୁରାରେ ସିପିଆଇଏମ୍ ରାଜ୍ୟ କାର୍ଯ୍ୟାଳୟ ଉପରେ ବିଜେପି କର୍ମୀଙ୍କର ଆକ୍ରମଣକୁ ବିରୋଧ କରି ଗଜପତି ଜିଲ୍ଲାରେ ଦଳୀୟ ନେତା ଓ କର୍ମୀମାନେ ପ୍ରତିବାଦ କରିଛନ୍ତି। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି କଲେଜ ଛକଠାରେ ସିପିଆଇଏମ୍ ରାଜ୍ୟ କମିଟି ସଦସ୍ୟ ଯତ୍ନୀ ମହାନ୍ତଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଦଳୀୟ କର୍ମୀ ପ୍ରତିବାଦ କରିଥିଲେ। ଚଳିତ ମାସ 8 ତାରିଖରେ ତ୍ରିପୁରାର ରାଜଧାନୀ ଅଗରତାଲାଠାରେ ଥିବା ସିପିଆଇଏମ୍ ରାଜ୍ୟ କାର୍ଯ୍ୟାଳୟରେ ବିଜେପି କର୍ମୀ ଓ ଗୁଣ୍ଡାମାନେ ପଶି ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଛନ୍ତି ବୋଲି କହିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଅଟେ। କେନ୍ଦ୍ରର ବିଜେପି ଶାସନ ଭାର ଗ୍ରହଣ କଲାପରଠାରୁ ବିଭିନ୍ନ ବାମପନ୍ଥୀ ଦଳର କର୍ମୀ ଉପରେ ଆକ୍ରମଣ ଘଟଣା ଓ ସାମ୍ପ୍ରଦାୟିକ ଦଙ୍ଗା ବୃଦ୍ଧି ପାଇବାରେ ଲାଗିଛି ବୋଲି କୁହାଯାଇଛି। ମୁମ୍ବାଇରେ ଜଣେ ମହିଳାଙ୍କ ସହ ନିର୍ଭୟା ଭଳି ବିଭତ୍ସ କାଣ୍ଡ ଦୋହରାଯାଇଛି। ମୁମ୍ବାଇରେ ଗତକାଲି ଦୁଷ୍କର୍ମର ଶିକାର ହୋଇଥିବା 32 ବର୍ଷ ମହିଳାଙ୍କ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୁମ୍ବାଇର ସାକିନାକା ଅଞ୍ଚଳରେ ଜଣେ ମହିଳାଙ୍କୁ ଶୁକ୍ରବାର ଅଟୋ ଭିତରେ ଦୁଷ୍କର୍ମ କରିବା ପରେ ଦୁଷ୍କର୍ମକାରୀ ମହିଳାଙ୍କ ଗୁପ୍ତାଙ୍ଗରେ ରଡ଼ ପୁରାଇ ଦେଇଥିବାର ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ଆଜି ମୃତ୍ୟୁ ଘଟିଯାଇଛି। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଦୁଷ୍କର୍ମକାରୀ ମୋହନ ଚୌହାନଙ୍କୁ ଘଟଣା ଘଟିବାର କିଛି ସମୟ ମଧ୍ୟରେ ଗିରଫ କରିଥିଲା। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଗତକାଲି ସକାଳ ସମୟରେ ସାକିନାକାର ଖାଇରାନୀ ରୋଡ୍ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ମହିଳା ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବାର ନେଇ ଫୋନ୍ କଲ୍ ପାଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଘାଟକୋପର ରାଜବାଡ଼ି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମହିଳାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା ବୋଲି କୁହାଯାଉଥିବା ବେଳେ ତାଙ୍କର ଆଜି ମୃତ୍ୟୁ ଘଟିଛି। ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଧାରା 376-307 ମାମଲା ରୁଜୁ କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ ଓ ଖୋର୍ଦ୍ଧା ରହିଛି। ସେହିପରି 12ରୁ 13 ତାରିଖ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।